ପିଲାମାନେ ଆଜି ଆମେ ତୁମ ପରି ଗୋଟିଏ ଛୋଟ ପିଲାର କାହାଣୀ ଶୁଣିବା। କାହାଣୀଟିର ନାଁ ହେଉଛି ନନା ଆଉ ଜଗୁଆଳି। ତୁମ ପରି ପିଲାଟିଏ ଥିଲା। ବାପା ମା ତାକୁ ଆଦରରେ ନନା ବୋଲି ଡାକୁଥିଲେ। ସେ ଯେତେବେଳେ ଛୋଟ ହୋଇଥିଲା ତାର ବାପା ମରିଗଲେ। ମା ତାକୁ ସାଙ୍ଗରେ ନେଇ ତାଙ୍କ ବାପାଙ୍କ ଘରକୁ ଚାଲିଗଲେ। ନନା ମାମୁଁଙ୍କ ଘର ରହି ପାଠ ପଢ଼ିଲା। ନନା ଖୁବ୍ ଭଲ ପାଠ ପଢ଼ୁଥିଲା। ସାଙ୍ଗମାନଙ୍କ ସହ ମିଳିମିଶି ଖେଳୁଥିଲା। ଗୁରୁଜନମାନଙ୍କ କଥା ମାନି କାମ ମଧ୍ୟ କରୁଥିଲା। ତେଣୁ ଗୁରୁଜୀ ଆଉ ଗୁରୁମାମାନେ ତାକୁ ବହୁତ ଭଲ ପାଉଥିଲେ। ଥରେ ନନା ତାର ସାଙ୍ଗମାନଙ୍କ ସହିତ ବୁଲିବାକୁ ଯାଇଥିଲା। ସେମାନେ ଗୋଟିଏ ବଗିଚା ଭିତରକୁ ଗଲେ। ସାଙ୍ଗମାନେ ଜଗୁଆଳିକୁ ନ କହି ଗଛରେ ଚଢ଼ି କୋଳି ଖାଇଲେ। କୋଳି ଚୋରି କରି ଖାଇବା ପାଇଁ ନନାଙ୍କୁ ଭଲ ଲାଗିଲା ନାହିଁ। ସେ କିଛି ନ କହି ଚୁପଚାପ ହୋଇ ଠିଆ ହେଲା। କିଛି ସମୟ ପରେ ଜଗୁଆଳି ଆସିଲା। ପିଲାମାନେ ବଗିଚାରେ ପଶି କୋଳି ଖାଉଥିବା ଦେଖି ବଡ଼ ପାଟି କଲା। ଜଗୁଆଳି ଭୟରେ ପିଲାମାନେ ପାଚେରୀ ଡେଇଁ ଯିଏ ଯୁଆଡ଼େ ପଳାଇଲେ। ନନା କିନ୍ତୁ କୋଳି ଚୋରି କରିନଥିଲା। ତେଣୁ ସେ ଦୌଡ଼ି ନ ଯାଇ ଚୁପଚାପ ହୋଇ ଠିଆ ହେଲା। ଜଗୁଆଳି ତାର ହାତକୁ ଧରିଲା। ମାଡ଼ ଦେବା ପାଇଁ ବାଡ଼ି ଉଠେଇଲା ଏବଂ କହିଲା, ଚାଲ ତୋ ବାପାଙ୍କ ପାଖକୁ ଚାଲ। ନନା କାନ୍ଦି କାନ୍ଦି କହିଲା, ମୋ ବାପା ନାହାନ୍ତି। ମୁଁ କୋଳି ଚୋରି କରିନାହିଁ। ମୋତେ ମାରନା। ନନା ଠାରୁ ସତ କଥା ଶୁଣି ଜଗୁଆଳି ଖୁସି ହୋଇଗଲା। ତାକୁ ମାରିଲା ନାହିଁ। କହିଲା, ତୁମର ତ ବାପା ନାହାନ୍ତି। ତୁମେ ଦୁଷ୍ଟ ପିଲାଙ୍କ ସହ ମିଶିଲେ ଭଲ ପିଲା ହୋଇପାରିବ ନାହିଁ। ନନା ଜଗୁଆଳିର କଥା ମାନିଲା। ଦୁଷ୍ଟ ପିଲାମାନଙ୍କ ସହିତ ଆଉ ସାଙ୍ଗ ହେଲା ନାହିଁ। ମନ ଦେଇ ପାଠ ପଢ଼ିଲା। ସେଇ ଦିନର ସେଇ ଛୋଟ ପିଲାଟିର ପ୍ରକୃତ ନାମ ହେଲା ଲାଲ ବାହାଦୁର ଶାସ୍ତ୍ରୀ। ସେ ବଡ଼ ହୋଇ ଆମ ଦେଶର ସ୍ୱାଧୀନତା ଆନ୍ଦୋଳନରେ ଭାଗ ନେଇ ଇଂରେଜମାନଙ୍କୁ ଦେଶରୁ ତଡ଼ିବାରେ ସାହାଯ୍ୟ କରିଥିଲେ। ଆଉ ଆମ ଦେଶର ପ୍ରଧାନମନ୍ତ୍ରୀ ହୋଇ ସେ ଦେଶ ପାଇଁ ଭଲ କାମ କଲେ ଓ ଯୁଗ ଯୁଗକୁ ଅମର ହୋଇ ରହିଗଲେ।